ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହର ସ୍ଥିତ ଶଙ୍ଖାରୀ ସାହି ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ ପବିତ୍ର ମକର ସଂକ୍ରାନ୍ତି ଅବସରରେ ଉଲ୍ଲାସର ସହ ଅନୁଷ୍ଠିତ ହୋଇଯାଇଛି ଆଧ୍ୟାତ୍ମିକ ଭଜନ ସମାରୋହ। ଆମ ଦେଶର ହିନ୍ଦୁ ଧର୍ମରେ ବାର ମାସରେ ତେର ପର୍ବ, ଏଥିମଧ୍ୟରୁ ମକର ସଂକ୍ରାନ୍ତିକୁ ଦେଶ ତଥା ଦେଶ ବାହାରେ ପଙ୍ଗଲ, ଲହରୀ, ପାଣ୍ଡୁକୁ ଆଦି ନାମରେ ଭିନ୍ନ ଭିନ୍ନ ପରମ୍ପରାର ସହ ପାଳନ କରାଯାଇଥାଏ। ସେହିପରି ଭାବେ ମକର ସଂକ୍ରାନ୍ତି ଭାବେ ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ ପାଳିତ ହୋଇଯାଇଛି। ଏହିଠାରେ ଆୟୋଜିତ ଆଧ୍ୟାତ୍ମିକ ଭଜନ ସମାରୋହରେ ବଢ଼ିଆସ୍ତା ଚିଦାନନ୍ଦ ଆଶ୍ରମର ଆଧ୍ୟାତ୍ମିକ ଚେତନ ମାର୍ଗଦର୍ଶୀ ପୂଜ୍ୟ ସ୍ୱାମୀ ଶ୍ରୀ ରାମଦାସ ନନ୍ଦ ମହାରାଜ ଯୋଗଦେଇ ଜୀବନକୁ ବଞ୍ଚିବାର ଶୈଳୀ, ଶୃଙ୍ଖଳା ଓ ଉତ୍କୃଷ୍ଟ ଜୀବନଯାପନର ମାର୍ଗଦର୍ଶନ କରାଇଥିଲେ। ଏହା ସାଙ୍ଗକୁ ସ୍ୱାମୀ ଚିଦାନନ୍ଦଙ୍କ ମାର୍ଗକୁ ଅନୁସରଣ କରି ଏକ ସୁନାଗରିକ ସହ ଆଧ୍ୟାତ୍ମିକ ମାର୍ଗରେ ପରିବାର ପଥ ପ୍ରଦର୍ଶନ କରି ଏକ ସୁସ୍ଥ ସମାଜ ଗଠନ କରିବା ନିମନ୍ତେ ପ୍ରବର୍ତ୍ତାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସ୍ୱାମୀ ଚିଦାନନ୍ଦଙ୍କ ମାର୍ଗୀ ପ୍ରକାଶ ରଥ, ସନାତନ ଜେନା, ଅରୁଣ ଦାସ, ବିଭୁ ପ୍ରସାଦ ସ୍ୱାଇଁ, ପପୁନା ସ୍ୱାଇଁ, ସଙ୍କେତ ଦାସ, ଭୀମସେନ ଜେନା, ଶିବଶଙ୍କର ଜେନାଙ୍କ ସମେତ ବହୁ ସଦସ୍ୟ ଯୋଗଦାନ କରି କାର୍ଯ୍ୟକ୍ରମ ସଫଳ କରିବାରେ ସହଯୋଗ କରିଥିଲେ। ଏହାସହ ସ୍ୱାମୀ ଗୋବିନ୍ଦାନନ୍ଦ ଓ ତାଙ୍କର ବହୁ ଅନୁଗାମୀ ଉପସ୍ଥିତ ରହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ରସପାନ କରିଥିଲେ।